କରିବାକୁ ହେଲେ ନା ତ 5ଟା ନିୟମକୁ ଫଲୋ କରିବାକୁ ପଡ଼ିବ। 5ଟା ନିୟମ ଭିତରୁ ପ୍ରଥମ ନିୟମଟା ହେଉଛି ଡିସିପ୍ଲିନ୍। ଡିସିପ୍ଲିନ୍ଟା ଆମକୁ ଏଇ ଜିନିଷ ଶିଖାଏ କି ଯେ ଆମେ କେଉଁ ଜିନିଷରେ ଆମେ କାମ କରୁଛେ ସେ ଜିନିଷରେ କାହାକୁ କିଛି ନ ଜଣେଇକି ଚୁପଚାପ କାମ କରିବାଟା ସବୁଠାରୁ ହେଉଛି ବେଷ୍ଟ। ଯଦି ଆମେ ଦେଖ ସପୋଜ୍ ମାନିକି ଚାଲ ନା ଗୋଟେ ଜିନିଷକୁ ଆମେ ଜଣାଉଛେ ଗୋଟେ ଲୋକକୁ ବାରମ୍ବାର ସେ ଜିନିଷଟା ସପୋଜ୍ ତୁମେ କୌଣସି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କଲ କିମ୍ବା କ'ଣ କଲ କିନ୍ତୁ ସେ ଜିନିଷଟାକୁ ନ କରିବା ଆଗରୁ ଲୋକମାନଙ୍କୁ ଜଣେଇବା ମାନେ ଶୋ ଅଫ୍ କରିବା ଏସବୁ କରିବା ଦ୍ୱାରା କ'ଣ ନା ତୁମର ନିଜର କନଫିଡେନ୍ସ ସହିତ ଆଉ ଲୋକମାନେ ଚାହାନ୍ତି ଯେ ମାନେ କୌଣସି ଲୋକ କେତେବେଳେ ବି ଡେଭଲପମେଣ୍ଟ ନ କରୁ ଇଏ କରୁ ସିଏ ଆମ ତଳରୁ ତ ଏ ଜିନିଷ ଆପଣମାନେ ଯେତେ ଜଲ୍ଦି ବୁଝିଯିବେ ସେତେ ଜଲ୍ଦି ଭଲ। ତ ତାପରେ ହେଉଛି ମେନ୍ କଥା ହେଉଛି ଇଏ ହେଉଛି ଗୋଟେ ପଏଣ୍ଟ ଗଲା ଡିସିପ୍ଲିନ୍। ତାପରେ ହେଉଛି ନିଜର ଗୋଟେ ଗୋଲ୍ ବାଛିକି ରଖନ୍ତୁ, ଗୋଟେ ଏମ୍ ରଖନ୍ତୁ, ପରଫେକ୍ଟ ଏମ୍ ଯେଉଁଟାକି ଯେ ମାନେ ତୁମେ ଏଇଟା ହିଁ ତୁମ ଭିତରେ ଏଇ କଳାଟା ଅଛି, ତୁମ ଭିତରେ ଏଇ ମାନେ ପ୍ରତିଭାଟା ଅଛି। ନିଶ୍ଚିତ ସମିତିଙ୍କ ପାଖରେ କିଛି ନା କିଛି ଗୋଟେ କଳା ଥିବ କିନ୍ତୁ ବଟ୍ କେହି ଲୋକ ଜାଣିପାରନ୍ତି ନାହିଁ ନିଜ ଭିତରେ କେଉଁ ଗୁଣଟା ଅଛି, ସେଇଥିଲାଗି ସେମାନେ ପଛଘୁଞ୍ଚା ଦିଅନ୍ତି। ବଟ୍ ସମିତିଙ୍କ ପାଖରେ ମାନେ ବିନା ସ୍କିଲ୍ରେ ତ କେହି ହେଲେ ତ ଜନ୍ମ ହୁଅନ୍ତିନି। ତ ସମିତିଙ୍କ ପାଖରେ କିଛି ନା କିଛି ଗୋଟେ ସ୍କିଲ୍ ଥାଏ। ସ୍କିଲ୍ କି ନେଇକି ଆଜିକା ଟାଇମ୍ରେ ଯଦି ତୁମ ପାଖରେ କୌଣସି ସ୍କିଲ୍ ନାହିଁ କିମ୍ବା କୌଣସି ସ୍କିଲ୍ ତୁମେ ଶିଖିବାକୁ ଚାହୁଁନ ତୁମ ଜୀବନରେ ତୁମେ କିଛି ବି ଆମେ କରିପାରିବାନି। ତ ଜିନିଷ ହେଉଛି ଏଇଆ, ଆମକୁ ସ୍କିଲ୍ ଡେଭଲପମେଣ୍ଟ କରିବାର ଅଛି, ଆଉ ସ୍କିଲ୍ ଉପରେ କାମ କରିବାର ଅଛି। ଯେ ଯେମିତିକି ଆପଣ ମାନିକି ଚାଲନ୍ତୁ ଆପଣଙ୍କର ବିଜନେସ୍ କରିବାକୁ ବହୁତ ଇଚ୍ଛା, ଆପଣ ବିଜନେସ୍ କେମିତି ଷ୍ଟାର୍ଟଅପ୍ କରିବେ, କେଉଁ ଟାଇପ୍ର ଷ୍ଟାର୍ଟଅପ୍ କରିବେ, କେଉଁମିତି ଉପାୟରେ କଲେ, କେଉଁ ଜାଗାରେ କଲେ, ପର୍ଟିକୁଲାର ପ୍ଲେସ୍ କେଉଁମିତି ସମୟରେ, ଏଗୁଡ଼ା ସବୁ ମାନେ ଗୋଟେ ୱେରେ ହିଁ ଥାଏ। ଏ ଜିନିଷ ସବୁ ତୁମର ଗୋଟେ ଏମ୍ ରହିବା ଦରକାର, ସେଇ ଏମ୍ରେ ହିଁ ଚାଲିବ। ଆଉ ତାପରେ ଥାର୍ଡ଼ ଜିନିଷ କ'ଣ ନା, ଥାର୍ଡ଼ ଜିନିଷ ତୁମର ମାଇଣ୍ଡସେଟ୍ ଗୋଟେ ଏମିତି ଗୋଟେ ଜିନିଷ ତୁମେ ସବୁବେଳେ ପାଇଁ ପଜିଟିଭ୍ ଥିଙ୍କ କରିବା। ମୁଁ ସବୁ ଭିଡ଼ିଓରେ କହୁଛି, ଏ ଭିଡ଼ିଓରେ ବି କହୁଛି, ସବୁବେଳେ ତୁମର ମାଇଣ୍ଡସେଟ୍ ଗୋଟେ ରହିବା ଦରକାର। ମାଇଣ୍ଡସେଟ୍ ମାନେ ଏଇଆ କି ଯେ ମୁଁ ଯେଉଁଟା ଚିନ୍ତା କରିବ ସେଇ ଜିନିଷରେ ହିଁ ଫୋକସ୍ କରିବାକୁ ତୁମକୁ ପଡ଼ିବ, ନା କି ଯେ ଏଣେ ତେଣେ ପୁଣି ଲକ୍ଷ୍ୟ ଦେବ ସିଆଡ଼େ କଥା ମାନେ ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। ବଟ୍ ଏଇ ଜିନିଷରେ ମାନେ ପ୍ରାୟତଃ ଏଇ ଜିନିଷରେ ମୁଁ ନୋଟିସ୍ କରିଛି ବହୁତ ଲୋକ ଏଇଠି ମାନେ ଇଏ ହୁଅନ୍ତି, ମାଇଣ୍ଡସେଟ୍ ତାଙ୍କର ଭୁଲ ରହିଯାଏ। କିଛି ଦିନ 4 ଦିନ 5 ଦିନ କଲେ 6 ଦିନ ବେଳକୁ ହେ ଛାଡ଼ କ'ଣ କରିବି ଏମିତି ସେମିତି କରିବି। କିନ୍ତୁ ସେଇଠି ଗୋଟେ ଜିନିଷରେ ଯଦି କଣ୍ଟିନ୍ୟୁ ଗୋଟେ ତୁମେ ଜିନିଷ ଗୋଟେ କରୁଛ ନା ସେ ଜିନିଷ ଅଟୋମେଟିକ୍ ତୁମେ ଗୋଟେ ଟାର୍ଗେଟ୍ ନିଅ କି ଯେ ଏତିକି ଦିନ ମୁଁ 21 ଦିନ ଗୋଟେ ଜିନିଷକୁ କରିବି। ତ ପ୍ରାୟ ଏ ଜାଗାରେ ବହୁତ ଜାଗାରେ ମୁଁ ଏ ଜିନିଷ ସକ୍ସେସ୍ ହେବାର ଦେଖିଛି। ଯେଉଁ ଲୋକଟା 21 ଦିନ ଯାଏଁ ଗୋଟେ କାମକୁ ପରଫେକ୍ଟଲି କରିପାରିଲା କିମ୍ବା କୌଣସି କାମକୁ 21 ଦିନ ଧରି କରିଲା ନା ସେ ଜିନିଷରେ ସେ ନିଶ୍ଚିତ ଭାବେ ଡେଭଲପମେଣ୍ଟ କରିବ ଆଉ ତା'ର ମନ ବି ଲାଗିଯିବ। ସେ ଜିନିଷକୁ ଆପଣ ଟ୍ରାଏ କରନ୍ତୁ। ଆପଣଙ୍କର ଯେକୌଣସି ହ୍ୟାବିଟ୍ ଅଛି, ନିଜ ପାଖରେ ନିଜର କୌଣସି ଗୁଣ ଅଛି ଯେଉଁଟାକି ଯେ ତୁମେ ସପୋଜ୍ ମାନିକି ଚାଲନ୍ତୁ ତୁମର ବାଇକ୍ ଚଲେଇବାକୁ ତୁମକୁ ପସନ୍ଦ, ତୁମ ବାଇକ୍ରେ କୌଣସି ତୁମର ଗୋଟେ ସ୍କିଲ୍ ଢୁଣ୍ଡ, ମାନେ ବାଇକ୍ରେ ହିଁ କିଛି ଗୋଟେ ମାନେ ତୁମେ କରିବାକୁ ଚାହଁ ବାଇକ୍ ଟାଇପ୍ର। ତ ସେଇ ଟାଇପ୍ର କଥା ମୁଁ ମୋ ପର୍ସନାଲ୍ ଓପିନିଅନ୍ ଦେଉଛି ଏଥିରେ। ମୁଁ ହେଉଛି ମୋର ଏମ୍ ଅଛି ମୁଁ ଗୋଟେ ବିଜନେସମ୍ୟାନ୍ ହେବି। ମୁଁ ଗୋଟେ ଛୋଟ ହେଉ କି ବଡ଼ ହେଉ କୌଣସି ବିଜନେସ୍ ତ ଲାଇଫ୍ରେ କେବେ ହେଲେ ଛୋଟ ନୁହଁ, କୌଣସି କାମ ବି କେବେ ହେଲେ ଛୋଟ ନୁହଁ। ଯିଏ ତୁମକୁ ରୁଟି ଦେଉଛି ତାକୁ କେବେ ହେଲେ ବି ନିନ୍ଦିବ ନାହିଁ ଆଉ କେବେ ହେଲେ ଛୋଟ କହିବ ନାହିଁ। ଫାଷ୍ଟ ଅଫ୍ ଅଲ୍ ନା ତୁମେ କ'ଣ କରିବ, ତୁମର ଯଦି ମାଇଣ୍ଡସେଟ୍ ବିଜନେସ୍ କରିବାକୁ ନା ତୁମର ଆଗେ ତୁମେ ନିଜେ ଆଗେ ଡିସିପ୍ଲିନ୍ରେ ରହିବା ଶିଖ। ବହୁତ କମ୍ କଥାରେ କାମ କରିକି ଦେଖାଉଥିବା, ବହୁତ ଶୋ ଅଫ୍ ଠାରୁ ଦୂରରେ ରୁହ। ସେକେଣ୍ଡ ପଏଣ୍ଟ ହେଉଛି ଶୋ ଅଫ୍ ଠାରୁ ଦୂରରେ ରହିଲା ପରେ ତାପରେ ହେଉଛି ଲୋକମାନଙ୍କ ସହିତ ବ୍ୟବହାର ଭଲ କର। ବ୍ୟବହାର ଭଲ କରା ପରେ ତାପରେ ମାର୍କେଟିଂ ଦେଖ। ମାର୍କେଟିଂ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ମୁଁ ସବୁ ଭିଡ଼ିଓରେ କୁହେ, ଏ ଭିଡ଼ିଓରେ ବି କହୁଛି, ମାର୍କେଟିଂ ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତୁମେ ଯଦି ମାର୍କେଟ ଭଲସେ ଚଏସ୍ ନ କରିପାରିଲ, ମୋର ତ ପର୍ସନାଲ୍ ଓପିନିଅନ୍ ଦେମି, ତୁମେ ଯଦି କୌଣସି ପ୍ରକାର ଗୋଟେ ଛୋଟ ଚାହା ଦୋକାନଟା ବି କରୁଛ କର, କିନ୍ତୁ ତୁମ ଲୋକାଲିଟିରେ କର ନାହିଁ। ଲୋକାଲିଟିରେ କରିବା ଦ୍ୱାରା ଏଇଆ କ'ଣ, ତୁମେ ଲୋକାଲିଟିରେ କରେ କିଛି ଅସୁବିଧା ନାହିଁ କିନ୍ତୁ ଜିନିଷ କ'ଣ ବାକି ପ୍ରବଳ ହେଇଯିବ। ଇଏ ତ ଲୋକ ଏ ଜିନିଷ ଗୁଡ଼ା କେହି ତ ମୁଁ ଆପଣମାନଙ୍କୁ କହିବେ ନାହିଁ ଏ ଜିନିଷ। ବଟ୍ ଏଇଟା ହିଁ ରିଏଲ୍ ଫ୍ୟାକ୍ଟ। ମାନେ କ'ଣ ପାଇଁ ନା ଲୋକ ଅଲମୋଷ୍ଟ ତୁମେ ଯଦି ଭାଇ ସମ୍ପର୍କ ବନ୍ଧୁ ଏମିତି ଦେଖିବ ନା ତୁମେ କେବେ ହେଲେ ବିଜନେସ୍ କେବେ ହେଲେ କରିପାରିବ ନାହିଁ। ବିଜନେସ୍ କରିବାକୁ ହେଲେ ଗୋଟେ ପ୍ରପର୍ଲି ଷ୍ଟାର୍ଟଅପ୍ ଦରକାର ଯେଉଁଥିରେ କି ଯେ ମାନେ ତୁମେ ମାନେ ଦେଖିପାରିବ ମାନେ ମୁଁ କ'ଣ କରିବି, କେମିତି କ'ଣ କରିବି, ସେମିତି ପ୍ଲାନିଂ ଅନୁସାରେ ତୁମର ଗୋଟେ ରିକ୍ୟାପ୍ ବନେଇକି ଚାଲ ତୁମ ସହିତ।